6 ମାସର ହରିଣ ଶିଶୁ କୁକୁର ଆକ୍ରମଣ ଯୋଗୁଁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ହସ୍ତଶିଳ୍ପ ବ୍ୟବସାୟୀଙ୍କ ଦ୍ୱାରା ଉଦ୍ଧାର ପରେ କୋଣାର୍କ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର। ସୂଚନା ଥାଉକି, ପୁରୀ କୋଣାର୍କ ଅଭୟାରଣ୍ୟରେ ଏବେ ହଜାର ହଜାର ହରିଣ ଥିବାବେଳେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ସଠିକ୍ ଭାବେ ନେଉନାହାନ୍ତି କୋଣାର୍କ ବନଖଣ୍ଡ ଅଧିକାରୀମାନେ। ଫଳରେ ଶହ ଶହ ହରିଣ କୁକୁର ଓ ଶିକାରୀ ମୁହଁରେ ମୃତ୍ୟୁବରଣ କରୁଥିବା ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପରେ ବି ହରିଣମାନଙ୍କୁ ଏବେ ବି ସୁରକ୍ଷା ଦେଉନାହିଁ ବନ ବିଭାଗ, ଯାହାକୁ ନେଇ ଚିନ୍ତାରେ ପ୍ରକୃତି ପ୍ରେମୀ ଓ ପରିବେଶବିତ୍। ଆଜି ଛୁଆ ହରିଣଟି କୋଣାର୍କ ଜଙ୍ଗଲରୁ ଖାଦ୍ୟ ପାଇଁ ଖସି ଆସୁଥିବା ବେଳେ କୁକୁରର ଶିକାର ହୋଇ କ୍ଷତବିକ୍ଷତ ଅବସ୍ଥାରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ହସ୍ତଶିଳ୍ପ ବ୍ୟବସାୟୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା। ପରେ କୋଣାର୍କ ବନଖଣ୍ଡଙ୍କୁ ହସ୍ତାନ୍ତର କରାଯାଇଛି। ତୁରନ୍ତ ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ବନ ବିଭାଗ ଅଧିକାରୀ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ପ୍ରକୃତି ପ୍ରେମୀ ମାନେ। ଛୋଟ ଛୁଆ ହରିଣଟେ ଜଙ୍ଗଲ ଭିତରୁ ପଳେଇ ଆସିଛି। ଖାଦ୍ୟ ଅନ୍ୱେଷଣରେ ହଉ କି କୁକୁରମାନଙ୍କ ଆକ୍ରମଣ ଯୋଗୁଁ ହଉ, ଆସି ଆମର ଯେଉଁ ହସ୍ତଶିଳ୍ପ ବ୍ୟବସାୟୀମାନେ ଅଛନ୍ତି, ତାକୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ତାକୁ ଉଦ୍ଧାର କରିଛନ୍ତି ଏବଂ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ମୁଁ ତ ପ୍ରଥମେ ସେ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଯାହା ହଉ ତାଙ୍କର ପରିଶ୍ରମ କରିକି ବନ ବିଭାଗକୁ ଖବର ଦେଲେ। କିନ୍ତୁ ମୋ କହିବାର କଥା ହେଉଛି, ବାଲୁଖଣ୍ଡ ଅଭୟାରଣ୍ୟ ଭିତରୁ, ଏଇଟା ଗୋଟେ ସଂରକ୍ଷିତ ଅଭୟାରଣ୍ୟ ଭିତରୁ କାହିଁକି ହରିଣମାନେ ଗାଁ ମୁହାଁ ହେଉଛନ୍ତି ବା ସହର ମୁହାଁ ହେଉଛନ୍ତି ବା ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି? ଆପଣ ଯଦି ଗୋଟେ ଦେଖିବେ, ଗୋଟେ ଛୋଟିଆ ଉଦାହରଣଟା ମୁଁ ଦେଇପାରିବି। ଆମେ 2022ରୁ 2023 ଭିତରେ ପାଖାପାଖି 20ରୁ ଅଧିକ ହରିଣ ମରିଛନ୍ତି, ଯେଉଁଟାକି ଲୋକଲୋଚନକୁ ଆସିଛି। ଏବଂ ଅନେକ ହରିଣ ଯେଉଁମାନେ ମରୁଛନ୍ତି, ଲୋକଲୋଚନକୁ ଆସୁନି, ତାକୁ ମଧ୍ୟ ଜଙ୍ଗଲ ବିଭାଗ ଲୁଚେଇକି ପୋତି ଦେଉଛି। ଏ ଦେଖିବେ, ଆପଣ ଦେଖନ୍ତୁ, ଗୋଟେ 12/1/2022ରେ ଆମର ଏଇ ସୂର୍ଯ୍ୟ ମନ୍ଦିର ପାଖରେ ଗୋଟେ ହରିଣଟେ ମରିଥିଲା ଏବଂ ତାକୁ ବନ ବିଭାଗ ଖବର ଦେବା ପରେ ସେ ତାକୁ ନେଇଥିଲେ। ଏବଂ 19/5/22ରେ ମଧ୍ୟ ଗୋଟେ ଜୁଣେଇ ଛକରେ ଗୋଟେ ହରିଣ ମରିଥିଲା, ଗାଡ଼ି ଧକ୍କାରେ, ବସ୍ କିମ୍ବା କୌଣସି ଯାନବାହନ ଧକ୍କାରେ ମରିଥିଲା। ତାକୁ ମଧ୍ୟ ଜଙ୍ଗଲ ବିଭାଗ ନେଇଥିଲା। ଏବଂ 25/11/2022ରେ ବାଙ୍ଗର ବିଟ୍ର ନିକଟସ୍ଥ, ଆମର ବାଙ୍ଗର ବିଟ୍ରୁ ଲିଆଖାଇ ଆଡ଼ିକି ସେ ରାସ୍ତାରେ ମଧ୍ୟ ଗୋଟେ ହରିଣ ମରି ପଡ଼ିଥିଲା। ଏବଂ ଆଉ ଗୋଟେ 1/3/23ରେ ଆପଣ ଦେଖିବେ, ଲିଆଖିଆ ବ୍ରିଜ ତଳେ ଗୋଟେ ହରିଣଟେ ମଧ୍ୟ ମରିକି ଭାସୁଥିଲା, ଗୋଟେ ପରିପକ୍ୱ ହରିଣଟେ ମରିକି ଭାସୁଥିଲା। ଏବଂ 18/3ରେ ସେଇ କୁରୁଜଙ୍ଗ ଛକରେ ପୁଣି ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲା। ଏବଂ 29/3/2023 କୋଣାର୍କ ଏନ୍ଏସିର ୱାର୍ଡ ନମ୍ବର 1 ନମ୍ବର ୱାର୍ଡ ପାଖରେ ହରିଣଟି ମରିଥିଲା, ଯାହାର ଖବର ମଧ୍ୟ ବନ ବିଭାଗ ପାଇ ତାକୁ ମଧ୍ୟ ତାର ସେ ନେଇଥିଲେ ତାକୁ ପୋଷ୍ଟମର୍ଟମ କରିବା ପାଇଁ, ତା ରିପୋର୍ଟ ବି ଆସିଲା ନାହିଁ। ଏବଂ 16/5/23ରେ ଚନ୍ଦ୍ରଭାଗାରେ ମଧ୍ୟ ଗୋଟେ ମରି ପଡ଼ିଥିଲା, ଯେଉଁଠି ପର୍ଯ୍ୟଟନ ମାନେ ଆନମନା ହେଉଛନ୍ତି ହରିଣକୁ ଦେଖିବା ପାଇଁ, ସେଭଳି ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଗୋଟେ ହରିଣଟେ ମରି ପଡ଼ିଥିଲା। ତାକୁ ମଧ୍ୟ ପ୍ରତ୍ୟେକ ମୃତ ହରିଣକୁ ଜଙ୍ଗଲ ବିଭାଗ ମାନେ ନେଇଛନ୍ତି ଏବଂ ତାର ସତ୍ୟାସତ୍ୟ ମଧ୍ୟ ପରିପ୍ରକାଶ କରିନାହାନ୍ତି। ଏବଂ 24/6ରେ ମଧ୍ୟ ଆପଣଙ୍କର ଯେଉଁ କାକଟପୁର ରାସ୍ତାରେ ଯେଉଁ ବଢ଼େଇ ବାଙ୍କ ଅଛି, ସେଠି ବି ଗୋଟେ ହରିଣ ମରିଥିଲା। ଏବଂ 6/7/23ରେ ପୁଣି ଚନ୍ଦ୍ରଭାଗାରେ ଆଉ ଗୋଟେ ହରିଣ ବି ମରିଥିଲା ଏବଂ ସେ ହରିଣଟି ମାନେ ଆକ୍ସିଡେଣ୍ଟ ବି ମରିଥିଲା। ଏବଂ 11/7ରେ ସାହୁ ଖଣନ୍ତି ପାଖରେ, ଯେଉଁ ଆମର ଯେଉଁଠି ଏବେ ଇକ୍ୟୁରେଟର ବି ହେଇଛି, ସେଠି ମଧ୍ୟ ହରିଣ ମରିବାର ଦୃଷ୍ଟାନ୍ତ ଆମ ପାଖରେ ରହିଛି। ଏଠି ଗୋଟିଏ କଥା ହେଉଛି, ଏଇ ଯେଉଁ ଜଙ୍ଗଲଟି ଆମେ କେବଳ ମାନେ ହରିଣମାନଙ୍କ ପାଇଁ ଏଇଟା ଗୋଟେ ପ୍ରକୃଷ୍ଟ ସ୍ଥାନ ଭାବିକି ହରିଣମାନଙ୍କୁ ଦେଖିବା ପାଇଁ ଏଠିକି ହଜାର ହଜାର ପର୍ଯ୍ୟଟକମାନେ ବି ଆସୁଛନ୍ତି ବା ସେମାନେ ତାର ମାନେ ତାଙ୍କ ଶବ୍ଦ ସହିତ ସେମାନଙ୍କୁ ଦେଖି ଉପଭୋଗ କରୁଛନ୍ତି ବା ଚିତ୍ତ ବିନୋଦନ କରୁଛନ୍ତି। କିନ୍ତୁ ଯଦି ଏଠି ଏଇ ଜଙ୍ଗଲରେ ହରିଣମାନେ ସୁରକ୍ଷିତ ନାହାନ୍ତି, ତାହେଲେ କେଉଁ ଜୀବ ଏଠି ସୁରକ୍ଷିତ? ତେଣୁ ଆମର ଅନୁରୋଧ ହେଉଛି ଜଙ୍ଗଲ ବିଭାଗକୁ, ସେମାନେ ଏ ହରିଣମାନଙ୍କୁ କେମିତି ରହିପାରିବେ ବା ତାଙ୍କ ବାସସ୍ଥାନ କେମିତି ସୁରକ୍ଷିତ ହୋଇପାରିବ, ଯାହାଫଳରେ କି ଆମ ବାଲୁଖଣ୍ଡ ଅଭୟାରଣ୍ୟ ଯେଉଁ ମାନ୍ୟତା ରହିଛି, ଏଇଟା ଗୋଟେ ହରିଣମାନଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ, ସେଇଟା ହେଇପାରିବ। ଏବେ ଦେଖନ୍ତୁ, ଧୀରେ ଧୀରେ ଏଇ ଫେବୃଆରୀ ସରି ଆସିଲାଣି, ମାର୍ଚ୍ଚ ଆରମ୍ଭ ହେଲାଣି। ଆଜିକା ଦିନରେ ଆପଣ ଦେଖନ୍ତୁ, ଯେତେ ସବୁ ହରିଣମାନଙ୍କ ପାଇଁ ପାଣି ପାଇଁ ଚୁଆ ହେଇଥିଲା, ସେ ଚୁଆରେ ସବୁ ପାଣି କମିଗଲାଣି। କାଲି ମୁଁ ନିଜେ ବି ଅନୁଧ୍ୟାନ କରିଛି, ଆମର ସୈକତ ନିବାସ ଭିତରେ ଯେଉଁ ଚୁଆ ହେଇଛି, ସେ ଚୁଆରେ ମଧ୍ୟ ପାଣି ବହୁତ କମିଯାଇଛି। ଏବଂ ବାଙ୍ଗର ବିଟ୍ ଅନ୍ତର୍ଗତ ଯେଉଁ କେତେ ଗୁଡ଼ିଏ ଚୁଆ ମଧ୍ୟ ଅଛି, ସେଥିରୁ ପାଣି କମିଯାଇଛି। ବା ଯେଉଁ ପୋଖରୀ ଗୁଡ଼ାକ ଥିଲା ସେମାନେ ପାଣି ପିଇବା ପାଇଁ, ସେ ପୋଖରୀରୁ ମଧ୍ୟ ପାଣି କମିଗଲାଣି ଏବଂ କିଛି କିଛି ପୋଖରୀରେ ଦଳ ବି ଭର୍ତ୍ତି ହେଇକି ଅଛି। ଆଉ ଗୋଟେ କଥା ହେଉଛି, ପୋଖରୀ ପାଖରେ ତାଙ୍କର ଯେଉଁ ଖାଇସାରିଲା ପରେ ଡାଇଜେସନ ପାଇଁ ଯେଉଁ ଲୁଣ ଆଉ ମାଟିକି ଗୋଟେ ଗୋଳିକିରି ରଖିବା କଥା, ସେଗୁଡ଼ା ମଧ୍ୟ ନାହିଁ। ତେଣୁକରି ଏଠି ଆମର ଗୋଟେ ଅନୁରୋଧ ରହୁଛି ଜଙ୍ଗଲ ବିଭାଗକୁ, ସିଏ ୟା ଉପରେ ମାନେ ନିହାତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ହରିଣ କିଭଳି ସୁରକ୍ଷିତ ହେଇପାରିବ। ଏବଂ ଆଉ ଗୋଟେ କଥା, ଏଇ ଯେଉଁ ଜଙ୍ଗଲଟି ଥିଲା ଗୋଟେ କାଜୁର, ଏଇ ଯେଉଁ ଗୋଟେ ଝାଉଁ ଜଙ୍ଗଲ ଥିଲା, ଏବେ ଝାଉଁ ଗଛ ଲିପ୍ତ ହେଇଗଲାଣି। ଏଠି କେବଳ ଆକାଶିଆ ଗଛ ହିଁ ଆପଣ ଦେଖିବେ। ତେଣୁକରି କିଭଳି ଭାବରେ ପୁଣି ଝାଉଁ ଗଛ ଲାଗି ପଡ଼ିବ, ବଢ଼ିପାରିବ, ଯେଉଁ ଝାଉଁ ଗଛ ପାଇଁ ହରିଣମାନେ ୟା ଭିତରେ ରହିବାକୁ ପସନ୍ଦ କରନ୍ତି, ଏବଂ ସେ ଗଛର ପୁଣି ପୁନରୁଦ୍ଧାର ମାନେ ବହୁଳ ପରିମାଣରେ ହେବାର ଆବଶ୍ୟକତା ଅଛି। ତା ଉପରେ ଜଙ୍ଗଲ ବିଭାଗ ଗୁରୁତ୍ୱ ମଧ୍ୟ ଦେବାର ଆବଶ୍ୟକତା ଅଛି। ଏବଂ ଏଇ ଯେଉଁ ହରିଣ ମାନେ କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।